2023-24 ଶିକ୍ଷାବର୍ଷର ଆଜି ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହାଫଳରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଏବଂ ସେ ଅନୁଯାୟୀ ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାର ପରିସରରେ ଅଛୁ ଏବଂ ଏଠି ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ମଧ୍ୟ ସର୍ବାଧିକ ରହିଛି ଏବଂ ବିଦ୍ୟାଳୟରେ ମଧ୍ୟ 100% ତ ମାର୍କ ରହିଛି ଏବଂ ପାସ୍ ହାର ମଧ୍ୟ ରହିଛି। ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ପିଲାମାନଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଯେଉଁମାନେ ତ A1ରେ ଅଛନ୍ତି, A2ରେ ଅଛନ୍ତି। ଏବଂ ବିଶେଷ ଆମେ ଆଲୋଚନା କରିବା, ତାର ଭିତରୁ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ତ କେମିତି ରହିଛି ଚଳିତ ଶିକ୍ଷାବର୍ଷ? ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି, କେତେ ଆଶା କରିଥିଲ ଏବଂ କ'ଣ ରହିଛି? କେତେ ଆଶା କରିଥିଲ? କେତେ ଆଶା କରିଥିଲ? 94 ପାଖାପାଖି। ଯେଉଁ ଆଶା କରିଥିଲ? ଆସିଛି 93। ଯେହେତୁ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ମଧ୍ୟ ଅଧିକ ରହିଛି, ତା ତୁଳନାରେ ଆପଣଙ୍କ ବିଦ୍ୟାଳୟରେ ମଧ୍ୟ ସେଇ ଅବସ୍ଥା ରହିଛି, ତ କେତେ ପରିଶ୍ରମ କରିଥିଲ ଏବଂ କେତେ ଆଶା ରଖିଥିଲ? 93% ଆଶା ରହିଥିଲି, 91% ଆସିଛି। ତ କେମିତି ନିଜକୁ ପ୍ରସ୍ତୁତ କରୁଥିଲ ପରୀକ୍ଷା ପାଇଁ? ବହୁତ ଭଲ ଭାବରେ ପ୍ରସ୍ତୁତ କରିଥିଲି, ସେ ଆଶା ଅନୁସାରେ ଟିକେ କମ୍। ସମୟ ପାଠ ପଢ଼ିବା ପାଇଁ କେତେ ସମୟ ଦେଉଥିଲ? 7 ଘଣ୍ଟା। 7 ଘଣ୍ଟା ଦେଉଥିଲ। ଏଇ ପରୀକ୍ଷା ପାଇଁ ଶ୍ରେୟ କାହାକୁ ଦେବ? ମୋ ବାପା ମାଆଙ୍କୁ ଆଉ ଗୁରୁଜନମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ। ନିହାତି ଆଲୋଚନା କରିଥିଲେ ଏବଂ କିଛି ବିଦ୍ୟାଳୟର କିଛି ଛାତ୍ର ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ତ ଚଳିତ ବର୍ଷ କେତେ ଆଶା କରୁଥିଲେ ଏବଂ କେମିତି ପରୀକ୍ଷା ଫଳ ରହିଲା ଏବଂ କେମିତି ପରିଶ୍ରମ କରୁଥିଲେ? ଆଶା ଥିଲା 94 ପାଖାପାଖି ରଖିବାକୁ, ସେଥିପାଇଁ ଦିନକୁ 6ରୁ 7 ଘଣ୍ଟା ପଢ଼ୁଥିଲି। ଏ ମାର୍କ ରଖିବାରେ ସ୍କୁଲର ଶିକ୍ଷକମାନଙ୍କର ବହୁତ ବଡ଼ ଭୂମିକା ଥିଲା। ଯେହେତୁ ବିଦ୍ୟାଳୟ ଆମେ ଦେଖିଛେ ସବୁବେଳେ ସରକାରୀ ବିଦ୍ୟାଳୟ ଏବଂ ଶିଶୁ ମନ୍ଦିର, ଏହା ଭିତରେ ବହୁତ ଫରକ ରହିଥାଏ ଏବଂ ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଏ ତ ଶିଶୁ ମନ୍ଦିର ସବୁବେଳେ ବାଜିମାତ କରନ୍ତି ଶିଶୁ ମନ୍ଦିର ପିଲାମାନେ। ୟାର କ'ଣ ଥାଏ ଗୋଟେ? ଏଠି ରହିଛି ତାଙ୍କର, ଆମର ଯେଉଁ ଗୁରୁଜୀ ଗୁରୁମାଙ୍କର ପ୍ରଚେଷ୍ଟା ଏବଂ ପିଲାମାନଙ୍କର ଯେଉଁ ସାଧନା ଏବଂ ଅଭିଭାବକମାନଙ୍କର ଯେଉଁ ତତ୍ପରତା ଏବଂ ସର୍ବୋପରି ଆମର ଶିକ୍ଷାନୁଷ୍ଠାନର ଯେଉଁ ଗରିମା ଅଛି, ଆମର ସେଇ ଗରିମାକୁ ଏ ପିଲାମାନେ ବଜାୟ ରଖିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିରର ଗରିମା ହେଉଛି 100% ଫଳାଫଳ ଏବଂ A1ରେ ସବୁଠାରୁ ବେଶୀ ସଂଖ୍ୟାରେ ଯିବା, ଏ ହେଉଛି ଆମର ଗୋଟେ ଗୌରବ। ଏବଂ ଏଇ ଗୌରବଟାକୁ ପିଲାମାନେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଯେବେଠାରୁ ଏଇ ସରସ୍ୱତୀ ଶିଶୁ ମନ୍ଦିର ଆରମ୍ଭ ହୋଇଛି ସେବେଠାରୁ ଏଇ ଗରିମାଟାକୁ ଆମର ବଜାୟ ରଖିଛନ୍ତି ପିଲାମାନେ। ସେମାନଙ୍କର ନିଷ୍ଠା, ବାପା ମାଆମାନଙ୍କର ତାଙ୍କ ପ୍ରଚେଷ୍ଟା ଏବଂ ସର୍ବୋପରି ସବୁଠାରୁ ବେଶୀ ହେଉଛି ଗୁରୁଜୀ ଗୁରୁମା ଯେଉଁ ଅଧ୍ୟବସାୟ କରନ୍ତି ପିଲାଙ୍କ ପଛରେ, ସେଇ ନିଷ୍ଠା ସକାଶେ ଆମେ ଏଇଭଳି ପ୍ରକାର। ଗୋଟେ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ। ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ଅଛନ୍ତି, ତ ଚଳିତ ବର୍ଷ ଆମେ ଦେଖିଛେ ପାସ୍ ହାର ମଧ୍ୟ 100% ରହିଛି, ତାର ଭିତରେ ତ ଛାତ୍ରୀଙ୍କ ପାସ୍ ହାର ମଧ୍ୟ ଅଧିକ ରହିଛି ଆପଣଙ୍କ ବିଦ୍ୟାଳୟ, ଯାହା ସରକାରଙ୍କ ଅନୁଯାୟୀ, ଯାହା ଓଡ଼ିଶା ସରକାରଙ୍କ ଅନୁଯାୟୀ ଯେଭଳି ଭାବରେ ପାସ୍ ହାର ଛାତ୍ରୀଙ୍କ ଅଧିକ ରହିଛି, ଆପଣଙ୍କ ବିଦ୍ୟାଳୟ ମଧ୍ୟ ସେମିତି ରହିଛି। ହଁ, ଠିକ୍ ଅଛି। ଆମେ ଅବଶ୍ୟ ଏ ବର୍ଷ 14 ଆଶା କରିଥିଲୁ, ଆମେ 14 A1 ଆଶା କରିଥିଲୁ, କିନ୍ତୁ ଆମେ 16 A1 ଆମେ ପାଇଛୁ ଆଉ ଦୁଇଟା A1 ବି ଆମର ଅଧିକ ଅଛି। ଆଉ ହାଏଷ୍ଟ ନମ୍ବର ଯେଉଁଟା ଆମର ସେଇଟା ଅଛି 96% ଅଛି, ହାଏଷ୍ଟ ନମ୍ବର 95 96% ପାଖାପାଖି ଅଛି। ଆଉ ରେଜଲ୍ଟ ଭଲ ଅଛି, ଖରାପ ରେଜଲ୍ଟ ହେଇନାହିଁ, କିନ୍ତୁ ଆଉ ଗୋଟେ ଯୋଡ଼େ ବି ପିଲାମାନେ ଯାହା ଆସୁଥିଲା, ଆଉ ଦୁଇଟା ଖଣ୍ଡେ ପିଲା ପୁଣି ପାଖାପାଖି ଅଛନ୍ତି ଯେଉଁମାନେ କି A1 ପାଇପାରିଥାନ୍ତେ। ରେଜଲ୍ଟ ମୋଟାମୋଟି ଭାବରେ ଠିକ୍ ଅଛି। ଯେହେତୁ ବର୍ଷ ଏକରେ ଏଇ ବର୍ଷ ଗୋଟେ ନୂଆ ହେଲା କ'ଣ, ବର୍ଷର ଆଗରୁ ସବୁ ହାଫ୍ ମାନେ ଟର୍ମ ଏଣ୍ଡ ଯେଉଁ ଏକ୍ଜାମ୍ ହେଉଥିଲା ସେଗୁଡ଼ାକ ହେଉଥିଲା, ଏ ବର୍ଷ ପୁରା ଫୁଲ୍ କୋର୍ସ ଦେଇକି ପିଲାମାନେ ଦେଇଛନ୍ତି, ତେଣୁ ସେ ଦୃଷ୍ଟିରୁ ରେଜଲ୍ଟ ଠିକ୍ ଅଛି। ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ତାର ଭିତରେ ଆଉ କିଛି ମଧ୍ୟ ଛାତ୍ରଛାତ୍ରୀ ଯୋଡ଼ି ହେଇଛନ୍ତି। ତ କେତେ ଆଶା କରୁଥିଲେ ଏବଂ କେମିତି ତାର ଫଳ ପାଇଛନ୍ତି? 95% ଆଶା କରୁଥିଲି, 94 ପାଇଁ। ନିଜକୁ କେମିତି ପ୍ରସ୍ତୁତ କରୁଥିଲେ ପରୀକ୍ଷା ପାଇଁ? ତ ସମସ୍ତେ ତ କୁହନ୍ତି ଦଶମ ଶ୍ରେଣୀଟା ହେଉଛି ପ୍ରଥମ ସୋପାନ ବୋଲି କୁହାଯାଉଛି, କେମିତି ନିଜକୁ ପ୍ରସ୍ତୁତ କରୁଥିଲେ? ଦିନକୁ 5ରୁ 6 ଘଣ୍ଟା ପଢ଼ୁଥିଲି, ଆଉ ବାପା ମା ମାନେ ଯେଉଁ ଏନଭାଇରନମେଣ୍ଟ ଯୋଗେଇଥିଲେ ସେଇଟା ହେଲା ମେନ୍। ଆଉ ବିଦ୍ୟାଳୟର ଗୁରୁଜୀ ଗୁରୁମା ବି ସେ ବହୁତ ବଡ଼ ଭୂମିକା ଅଛି ଏଥିରେ। ସେ କିଛି ଅଭିଭାବକ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଗୋଟେ ଅଭିଭାବକ ମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ଥାଏ ଗୋଟେ ପିଲାକୁ ଗଢ଼ି ତୋଳିବାରେ, ତ କେମିତି ସେ ଭୂମିକାଟାକୁ ଆପଣ ନିର୍ବାହ କରୁଥିଲେ? ଆମର ପୁରୀ ଜିଲ୍ଲାର ଅଗ୍ରଣୀ ମାଧ୍ୟମିକ ଶିକ୍ଷାନୁଷ୍ଠାନମାନଙ୍କ ଭିତରୁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାର ପୁରୀ, ଇଏ ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଏଇ ଅନୁଷ୍ଠାନର ଶୈକ୍ଷଣ ପରିବେଶ, ଆଉ ଉନ୍ନତ ଶିକ୍ଷା ପ୍ରଦାନ କୌଶଳ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ନିଷ୍ଠା, ଇଏ ସବୁଗୁଡ଼ାକ ପିଲାଙ୍କର ଚାରିତ୍ରିକ ଗଠନ ସହିତ ବୌଦ୍ଧିକ ଏବଂ ମାନସିକ ବିକାଶ ଏବଂ ଶିକ୍ଷାର ସାମଗ୍ରିକ ବିକାଶରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଛି। ମୋର ପୁଅ ଏଠି ଭଲ ପାଠ ପଢ଼ିଛି ଏବଂ 92% ରଖିଛି। ତେଣୁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ଆଶା କରିବି ଅନୁଷ୍ଠାନ ଓଡ଼ିଶାର ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଅଭିଭାବକଙ୍କ କେତେ ଭୂମିକା ଥାଏ ଗୋଟେ ପିଲାକୁ ଗଢ଼ି ତୋଳିବାରେ? ତ ପରୀକ୍ଷା ସମୟରେ ମଧ୍ୟ ଯେତିକି ଗୁରୁଜୀ ଗୁରୁମାଙ୍କର ଯେମିତି ଅଭିନୟ ଯେତିକି ଥାଏ, ଗୋଟେ ଗାର୍ଡ଼ିଆନ ହିସାବରେ ଅଭିଭାବକ ମଧ୍ୟ ସେତିକି ଥାଏ। ଶିକ୍ଷା ତ କହିଲେ ପରିବାର ହିଁ ଶିକ୍ଷାର ମୂଳଦୁଆ, ଯେହେତୁ ମା ବାପା ମା ହେଲେ ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ପରିବାରର ସଂସ୍କାର ହିଁ ପିଲାର ଅନୁଷ୍ଠାନର ପିଲାର ଭବିଷ୍ୟତ ଏ ସବୁଗୁଡ଼ାକ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ ଅଭିଭାବକମାନେ ଯଦି ସଚେତନ ହେବେ, ନିଜର ପିଲାମାନଙ୍କର ଶିକ୍ଷା ପ୍ରତି ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଭାବରେ ଇଏ ସମଗ୍ର ଜାତିର ବି ଉନ୍ନତି ହୋଇପାରିବ। କାରଣ ପିଲାମାନଙ୍କ ଭବିଷ୍ୟତକୁ ନେଇକି ହିଁ ଦେଶର ଭବିଷ୍ୟତ ଗଠିତ ହୋଇଥାଏ। ତେଣୁ ପରିବାରର ସଂସ୍କାର, ପରିବାରର ଅଭିଭାବକମାନଙ୍କର ଭୂମିକା ଇଏ ପିଲାମାନଙ୍କ ଚରିତ୍ର ଗଠନ ଏବଂ ଶିକ୍ଷାର ଉନ୍ନତିରେ ନିଶ୍ଚିତ ଅଭିଭାବକ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତାର ଭିତରେ ମଧ୍ୟ ଯେଭଳି ଭାବରେ ସମସ୍ତେ ଆଜି ଗୋଟେ ଉତ୍ସାହିତ ଅଛନ୍ତି, କାହିଁକିନା ଯେତେବେଳେ 2023 ଓ 24 ଶିକ୍ଷାବର୍ଷର ଦଶମ ଶ୍ରେଣୀର ଫଳ ପ୍ରକାଶ ପାଇଛି ଏବଂ ଛାତ୍ରୀମାନେ ମଧ୍ୟ ବାଜିମାତ କରିଛନ୍ତି, ସେହି ତୁଳନାରେ ମଧ୍ୟ ଆମେ ଶିଶୁ ମନ୍ଦିର ପରିସର ଥିଲୁ, ସେଠି ମଧ୍ୟ ଛାତ୍ରୀମାନେ ମଧ୍ୟ ବାଜିମାତ କରିଛନ୍ତି, ଯାହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ଏବଂ ଗୁରୁଜୀ ଗୁରୁମା ମଧ୍ୟ ବେଶ ଉତ୍ସାହିତ ଥିବାର ପରିଲକ୍ଷିତ କରାଯାଇଛି।